ଓମ୍ ଗମ୍ ଗଣପତୟେ ନମଃ। ଜୟ ଶ୍ରୀରାମ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏକ ଅଚୂକ ପ୍ରୟୋଗ ବିଷୟରେ ଜଣାଇବି। ଯଦି ଆପଣ ଏହି ପ୍ରୟୋଗ କରିଦେବେ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଜବରଦସ୍ତ ଉପରେ ମାନ ଧନ ବୃଦ୍ଧି ହେବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଅଛି, ତାହା ନିଶ୍ଚିନ୍ତ ରୂପରେ ପୂରଣ ହେବ ଏବଂ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସମସ୍ତ କାର୍ଯ୍ୟ ସଫଳ ହେବାକୁ ଲାଗିବ। ଶନିବାର ଦିନ ହିଁ ଏହି ପ୍ରୟୋଗ କରିବାକୁ ପଡ଼ିବ ବା ସେହି ପ୍ରୟୋଗ କରିବା ପାଇଁ ଆପଣଙ୍କୁ ସକାଳ ଶୀଘ୍ର, ମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ପଡ଼ିବ। ତାପରେ ଆପଣଙ୍କୁ ଗୋଟିଏ ଲୋଟା ନେବାକୁ ପଡ଼ିବ ଏବଂ ସେହି ଲୋଟାରେ ଆପଣଙ୍କୁ ଶୁଦ୍ଧ ଜଳ ଭରିବାକୁ ପଡ଼ିବ ଏବଂ ଦୁଇ ବୁନ୍ଦା ଗଙ୍ଗା ଜଳ ତା ଦେହରେ ପକାଇବାକୁ ପଡ଼ିବ। ଆଉ ତାପରେ ଶନିବାର ଦିନ ଆପଣଙ୍କୁ ଗୋଟିଏ ଦୀପ ସାଙ୍ଗରେ ନେଇ ପିପଲ ଗଛ, ମାନେ ଓସ୍ତ ଗଛ ନିକଟକୁ ଯିବେ। ଏହି ପ୍ରୟୋଗ ମୁଁ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କହୁଛି, କାରଣ ବ୍ରହ୍ମ ମୁହୂର୍ତ୍ତରେ ହିଁ ମାତା ଲକ୍ଷ୍ମୀ ପିପଲ ବୃକ୍ଷରେ ହିଁ ଥାଆନ୍ତି। ସୂର୍ଯ୍ୟ ଉଦୟ ହେବା ମାତ୍ରେ ସେ ସେଠାରୁ ପ୍ରସ୍ଥାନ କରିଯାଆନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ହିଁ ଏହା କରିବାକୁ କହିଲି। ଯେଉଁ ଲୋଟେ ଜଳ ଏବଂ ଦୀପ ନେଇଥିବେ, ସେହି ପାଣିକୁ ଗଛ ମୂଳରେ ଚଢ଼ାଇବେ ଏବଂ ଦୀପକୁ ଲଗାଇଦେବେ ଏବଂ ମାତାଙ୍କୁ ଆପଣଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ଏହି ପ୍ରୟୋଗ ଆପଣଙ୍କୁ 7 ଶନିବାର କିମ୍ବା 11 ଶନିବାର କିମ୍ବା 21 ଶନିବାର କରିବାକୁ ପଡ଼ିବ। ତାପରେ ଆପଣ ତାକୁ ଛାଡ଼ି ଦେଇପାରିବେ। ଦେଖନ୍ତୁ, ଏହା ହେଉଛି ଏକ ଅଚୂକ ପ୍ରୟୋଗ। ଏହାକୁ ବହୁତ ଲୋକ କରିକି ମଧ୍ୟ ଶୁଭଫଳ ପ୍ରାପ୍ତ କରିଛନ୍ତି। ଏହାକୁ ଥରେ ମାତ୍ର ଆପଣ କରନ୍ତୁ। ଯଦି ମୋର ଏହି ଚ୍ୟାନେଲରେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ଜୟ ଶ୍ରୀ